ଦୁଇଟି ଯୋଜନାରେ ସ୍କୁଲ ରୂପାନ୍ତରଣ ନାଁରେ ବିଜେଡିର ମହାଲୁଟ୍ 2023ରେ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ମାସ ବିତିଲାଣି, ହେଲେ ଏବେ ବି ସ୍କୁଲ କାମ ଅଧୁରା। ପୁରୁଣା ବିଲ୍ଡିଂକୁ ରଙ୍ଗ ମାରି ଦିଆଯାଇଛି ସ୍ମାର୍ଟ ନାଁ। ଶ୍ରେଣୀଗୃହ ଅଭାବ, ବାରଣ୍ଡାରେ ଚାଲିଛି ପିଲାଙ୍କୁ ଶିକ୍ଷାଦାନ, ନାହିଁ ପାଣି ବ୍ୟବସ୍ଥା ଓ ବିଦ୍ୟୁତ ସେବା, ଅସମ୍ପୂର୍ଣ୍ଣ ଶୌଚାଳୟ। ଶିକ୍ଷା ବ୍ୟବସ୍ଥାର ଏହି ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନିମପଦର ଗାଁର ରୟତ ନୋଡାଲ ଉଚ୍ଚ ବିଦ୍ୟାଳୟରୁ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 250ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଛନ୍ତି, ହେଲେ ସମସ୍ତଙ୍କ ପାଇଁ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ସେଥିପାଇଁ ଦେଖନ୍ତୁ କିପରି ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। 2023 ମସିହାରେ ସ୍କୁଲର ରୂପାନ୍ତରଣ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଥିଲେ, ହେଲେ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଶୌଚାଳୟ ଅସମ୍ପୂର୍ଣ୍ଣ, ବାରଣ୍ଡା ଅଧା ହୋଇପଡ଼ିଛି, ପାଣି ଓ ବିଦ୍ୟୁତ ସେବା ନାହିଁ। ଶୁଣନ୍ତୁ ପିଲାଙ୍କ ସମସ୍ୟା ପିଲାଙ୍କ ମୁହଁରୁ। ଆମ ସ୍କୁଲରେ ସମ୍ପୂର୍ଣ୍ଣ ରୂପେ ବାଉଣ୍ଡ୍ରି ବନାଯାଏ ନାହିଁ, ଶୌଚାଳୟ ଏବଂ ସ୍ୱଚ୍ଛ ପାଣିର ମଧ୍ୟ ଯୋଜନା ହୋଇପାରି ନାହିଁ। ଆମ ସ୍କୁଲର କେତେକ କ୍ଲାସ ଗୁଡ଼ିକରେ ଭଲ ଛାତ ପଡ଼ି ନାହିଁ ଏବଂ କରେଣ୍ଟର ମଧ୍ୟ ବ୍ୟବସ୍ଥା ନାହିଁ। କ୍ଲାସରୁମ୍ରେ ପାଠ ପଢ଼ିଲା ବେଳେ ଝାଳ ବହି ଖାତାପତ୍ର ଓଦା ହୋଇଯାଉଛି, ଦେହରେ ସବୁବେଳେ ଝାଳ ବହି ରହୁଛି, ପାଠ ପଢ଼ିବାରେ ଏଇଥିପାଇଁ ମନ ଲାଗୁନାହିଁ। ମେନ୍ ପ୍ରୋବ୍ଲେମ୍ ହେଉଛି ଶ୍ରେଣୀଗୃହ, ସେଇଟା ପାଇଁ ଶ୍ରେଣୀଗୃହର ଅଭାବ ଯୋଗୁଁ ପିଲାମାନେ ଆଜି ବାହାରେ ବସୁଛନ୍ତି। ସେଇଟା ଟିକେ ଯଥାଶୀଘ୍ର ଯଦି ହେଇଥାନ୍ତା ଭଲ ହେଇଥାନ୍ତା। ପାଣି ଫେସିଲିଟି ଟିକେ ତାର ବି ଅଭାବ ରହିଛି, ତା ସହିତ ଆଉ ବିଦ୍ୟୁତ ସରଞ୍ଜାମ ସେଇଟା ବି ଠିକ ସେ କନେକ୍ସନ୍ ହେଇପାରିନି, ସେଇଟା ବି ସେଇଟା କମ୍ପ୍ଲିଟ୍ ହେଇନି ସାର୍। ଟଏଲେଟ୍ କାମ ବଡ଼ କଣ୍ଡକ୍ଟ ଲାଗିବା ପୂର୍ବରୁ କାମ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏଇଟା ବନ୍ଦ ହେଇକି ଅଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଶ୍ରେଣୀଗୃହ ନିର୍ମାଣ ପାଇଁ 750,000 ଟଙ୍କା, ମନରେଗା ଯୋଜନାରେ ପାଚେରୀ ନିର୍ମାଣ ପାଇଁ 700,000 ଟଙ୍କା ଆସିଥିଲା। କୋଠରୀ ନିର୍ମାଣ ପାଇଁ ପୁରୁଣା ଶ୍ରେଣୀଗୃହଗୁଡ଼ିକର ଆଜବେଷ୍ଟ ଓ ବ୍ୟବହୃତ କାଠ, ପୁରୁଣା ବେଞ୍ଚ, ଟେବୁଲ ଆଦିକୁ କାମ ଆଣିଥିବା ବିଜୁ ଜନତା ଦଳର କର୍ମୀମାନେ ଭାଙ୍ଗି ନେଇଯାଇଥିବା ଅଭିଯୋଗ ହୋଇଛି। ସ୍କୁଲ ସମ୍ମୁଖରେ ବଡ଼ ବଡ଼ ଗାତ ଖୋଳି ଛାଡ଼ି ଦେଇଥିବା ବେଳେ କାମ ବନ୍ଦ ପଡ଼ିଛି। ଏ ଗାତ ଏବେ ପିଲାଙ୍କ ପାଇଁ ବିପଦ ସାଜିଛି। ସେହିପରି ପାଚେରୀ ନିର୍ମାଣ ପାଇଁ ଆସିଥିବା ଟଙ୍କାରୁ ପ୍ରାୟ 2,00,000 ଟଙ୍କା ଉଠାସାରିଲାଣି, ହେଲେ କାମ ଆରମ୍ଭ ହେଉନି। ଏପରିକି ସ୍କୁଲ ହତାରେ କେହି ଜଣେ ଧାନ ଚାଷ ମଧ୍ୟ ଆରମ୍ଭ କରିଦେଇଛି। ପୁରୁଣା ସ୍କୁଲ ଯାକ ସବୁ ରିପ୍ୟାରିଂ କରିକି ବିଲ୍ ହେଇଯାଇଛି। ଶୌଚାଳୟ ଠିକ୍ ନାହିଁ, ପାଣି ଠିକ୍ ନାହିଁ, ବାହାରି ଆପଣ ଦେଖିଲେ ପିଲାମାନେ ପାଠ ପଢ଼ୁଛନ୍ତି। ବର୍ଷା ହେଇଗଲା, ମୋତେ ଯେଉଁ ଟାଇମ୍ ବର୍ଷା ହେଲା ପିଲାମାନେ ଘରକୁ ପଠାଇ ଦେଉଛନ୍ତି ମାଷ୍ଟରମାନେ ବସିବାକୁ ସୁବିଧା ନାହିଁ ବୋଲି। ପିଲାମାନେ ଆପଣ ତ ଦେଖିଲେ ସ୍କୁଲରୁ ବାରଣ୍ଡାରେ ପଢ଼ୁଛନ୍ତି, ଏ ଉତ୍ତପ୍ତ ଖରା ହେଉଛି, ସେ ଖରାରେ ପିଲାମାନେ ସମ୍ଭାଳି ପାରୁନାହାନ୍ତି, ବର୍ଷା ହେଲେ ଗାଁକୁ ଫେରା ମାଷ୍ଟରମାନେ ଛାଡ଼ି ଦେଉଛନ୍ତି। ସେଥିରୁ ଏବେ ଯାହା ଟଙ୍କା ଆସି ବିନିଯୋଗ ହେଇଛି, କିଛି ଟଙ୍କା ବିନିଯୋଗ ହେଇନି, ଯାହା ହେଇଛି ହଡ଼ପ କରି ଖାଇଛନ୍ତି, ସେମାନଙ୍କ ଉପରେ ପଦକ୍ଷେପ ନିଆଯାଉ। ଟ୍ରାନ୍ସଫର୍ମେସନ୍ କାମ ଅଧାପନ୍ତରି ଅଛି, ତାକୁ ଆମେ ଇନ୍ଷ୍ଟ୍ରକ୍ସନ୍ ଦେବୁ, ଇମିଡ଼ିଏଟଲି କମ୍ପ୍ଲିଟ୍ କରିବେ। ତା ସହିତ ଯେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ ରିକ୍ୱୟାର୍ ହେଉଛି, ସେ ବ୍ଲକ୍ରୁ ଫଣ୍ଡ ଅର୍ ଜିପିଡ଼ିପିକୁ ଫଣ୍ଡରୁ ସେ ରଖିକି ଆମେ ଯେଉଁଠି ଇମିଡ଼ିଏଟଲି ଆଡ଼ିସନାଲ୍ କ୍ଲାସରୁମ୍ ହେବ ସେଇ ଉପରେ ଦେଖିବା। ତା ସହିତ ଏବେ ଯେଉଁ ପ୍ରେଜେଣ୍ଟଲି ମୁଁ ଯାହା ଦେଖୁଥିଲି ଯେ ପିଲାମାନେ ଗରମରେ ବସୁଛନ୍ତି, ସେଥିପାଇଁ ଆମେ ଫ୍ୟାନ୍ର ବ୍ୟବସ୍ଥା କରିବୁ, ସେଥିପାଇଁ ଆମେ 25 ବର୍ଷର ବିଜେଡି ସରକାର ଥିବାବେଳେ ସୀମା ଟପିଥିଲା ଦୁର୍ନୀତି, ଯାହାର ଫଳ ଭୋଗୁଛନ୍ତି ଛୋଟ ଛୋଟ ପିଲା। ନୂଆ ସରକାର ଆସିଛି, ଲୋକଙ୍କ ଆଶା, ଶିକ୍ଷା ବ୍ୟବସ୍ଥା ନାଁରେ ବନ୍ଦ ହେବ ହରିଲୁଟ୍। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।